କେବେ କେବେ ଜଣେ ମଣିଷ ଜୀବନରୁ ଚାଲିଯାଏ, କିନ୍ତୁ ତାର ସ୍ମୃତି ଏ ମନରୁ କେବେ ଯାଏ ନାହିଁ। ଦିନେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ଆଉ ସ୍ୱପ୍ନ ଥିଲା ଦିନେ ଦୁଇ ଜଣ ଏକାଠି ହେବେ। ସେତେବେଳେ ସେ କହିଥିଲା, ମୋତେ ଟିକେ ଅପେକ୍ଷା କର, ମୁଁ ଫେରି ଆସିବି। ଆଉ ସମୟ ବଦଳିଗଲା, ପରିସ୍ଥିତି ବଦଳିଗଲା, ଆଉ ସେହି ଅପେକ୍ଷାର ଶେଷ ମଧ୍ୟ କେବେ ହେଲା ନାହିଁ। ଜୀବନ ଆଗକୁ ବଢ଼ିଲା, କିନ୍ତୁ ପୁରୁଣା ସ୍ମୃତି ହଠାତ୍ ଏ ମନକୁ ଛୁଇଁଯାଏ। ସେତେବେଳେ ମନ କୁହେ, ସେ ଯଦି ଫେରି ଆସନ୍ତା, ହୁଏତ କାହାଣୀ କିଛି ଅଲଗା ହୁଅନ୍ତା। କେବଳ ଗୋଟିଏ ସୁନ୍ଦର ସ୍ମୃତି ହୋଇ ରହିଯାଏ। ଆଜିର ଏହି କାହାଣୀଟି ଜଣେ ଦିଦି ମୋତେ କହିଥିଲେ। ତାଙ୍କରି କଥା ମନରେ ରଖି ଆଜିର କଣ୍ଟେଣ୍ଟ ତାଙ୍କରି ପାଇଁ। ପୁରୁଣା ପ୍ରେମକୁ ଭୁଲିବା ଏତେ ସମ୍ଭବ ନୁହଁ। କେବେ କେବେ ସୁନ୍ଦର ସ୍ମୃତି ଭାବି ରଖି ଆଗକୁ ବଢ଼ିବା, ଏଇ ତ ଜୀବନ।